ଧାରା ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ଆଜ୍ଞା ଆମର ପରବର୍ତ୍ତୀ ସେଇ କୁନି ଗାୟିକା ଲିପ୍ସାରାଣୀ ମୁଁ ତାଙ୍କୁ ଆମନ୍ତ୍ରଣ କରିବି ଏବଂ ତାଙ୍କ ସଙ୍ଗରେ ମୃଦଙ୍ଗରେ ସଙ୍ଗତ କରିବେ ଗୁରୁ ଶ୍ରୀ ପ୍ରଦୀପ ସାହୁ। କାରଣ ତାଙ୍କର କଣ୍ଠ ଅସୁସ୍ଥ ଥିବାରୁ ଆମେ ତାଙ୍କୁ ବାଦ୍ୟ ବଜାଇବା ପାଇଁ ଅନୁରୋଧ କରୁଛୁ। ସେ ମୃଦଙ୍ଗରେ ସଙ୍ଗତ କରିବେ ଏବଂ ଲିପ୍ସାରାଣୀ ଗୀତ ପରିବେଷଣ କରିବେ। ଧନ୍ୟବାଦ। बोलो प्रेम से, बोलो प्रेम से राधे श्याम Yeah।
Radhe Shyam.